नमो भगवते वासुदेवाय। ओम नमो भगवते वासुदेवाय। ओम मंगलाचरण बागीशा यस्य वदने लक्ष्येषु च वक्ष्यसि यस्ते हृदय वसति तनुश्रियं भजे विश्वसर्वदिवालक्षणं श्रीकृष्णाख्य परध्याम जगद्धाम नमामि तत माधव माधव वैश्य सर्वसिद्धिविनायते वन्दे परस्परत्यं परस्परं प्रियलोकं मूकं करति वाचलं पङ्गु लङ्घयते गिरि यत्कृपाहतमः वन्दे परमानंद हो माधव। जो ब्राह्मण रुद्राणं तु स्तुतन्ति दैवस्तव देव संगपद पश्यन्ति जो समज्ञ ध्यान वसते गदगदे मनसा पश्यन्ति जो योगिना जसन्ते न बुद्धि सुरासुरगण देवाय स्तुते नमः। नारायणं नमस्कृत्यं नरचैव नरोत्तमं देवी सरस्वती व्यासं ततो जयमुदीरयं निर्कलं कल्पितं फलाभिमुखाभिर्द्रव्ययुक्तं पीपतं भागवतं रसमलयं प्रभु। 81तम अध्याय दशम स्कंद 81तम अध्याय शुक उवाच बोल ब्रह्मांडवार हरि बोल आनंद मने हे व्यास सुत बोलन्ति शुण परीक्षित अद्भुत कृष्ण कर्मवाणी शुणी संसारोहुतर प्राणी क्रीड़ा मनुष्य अवतार देव मानवे हे अगोचर जेमन्ते प्रभु जगन्नाथ काल राजांकु कले हत धर्मनंदन यज्ञ काले शिशुपालंकु संहारिले जହାର सखा कालु नाम मित्र रमणे बहे तम पूर्वे रुकुणी विभाकाले थिला से नृपहतिंक मेले कृष्ण को हारी ही युद्ध काले मागध आदि ही राजा मेले से दिनु अभि माने गला कृष्ण रम रहण इच्छिला एबे शुणिला वित्रबध रुदरे हेब गुरु क्रोध कृष्ण अछंती इंद्रप्रस्थे थोकाए बल अच्छी साथे ए छिद्र कथा मान जानी सैनी साजी ही नृपमणि निज कामक्य धरी करे बोइले स्फुरित अधरे जाबत विहीन धरणी करिबा सत्य मोर बाणी तुम्भे सकल हनुष्पवर देखिबा पौर समोहर हेमंते मूढ़ गर्भ बही मिलिला घोर बने जाई भवानी कांधे हे देई कर बोलोई बेगे मार बोलोई बेगे मार बोलोई बेगे मागवर शुणी नृपति आज्ञा पाई
କପାଳେ ବେନି କର ଦେଇ ବୋଇଲେ ଶୁଣ ବିଶ୍ୱନାଥ ତୋର ସଞ୍ଚିତ ଏ ଜଗତ ବିବୁଦ୍ଧ ଅସୁର ମନୁଷ୍ୟ ଗନ୍ଧର୍ବ କିନ୍ନର ରାକ୍ଷସ ଏ ଆଦି ଯେତେ ହେ ଦିଗ ପାଳେ ଭୂମି ପାତାଳ ଅନ୍ତରାଳେ କେହି ନ ପାରୁ ମୋତେ ଜିଣି ଏ ବର ଦିଅ ଶୂଳ ପାଣି ମାୟା ବିମାନ ଦିଅ ମୋତେ ସେ ପୁଣି ମୋହର ଆୟୁତେ ରୂପ ଅରୂପ ସ୍ଥୂଳ ସୂକ୍ଷ୍ମ ଅଣୁ ପ୍ରମାଣେ ଅନ୍ତରିକ୍ଷ ଯହିଁ କଳ୍ପିବ ମୋର ମନ ସେ ପୁରେ ବସିବ ବିମାନ ଦୃଶ୍ୟ ଅଦୃଶ୍ୟ ମହାଘରେ ଦୃଷ୍ଟି ଯାବଦେ ଭୟଙ୍କରେ ଏ ବର ଦିଅ ବିଶ୍ୱନାଥ ଶୁଣି ସନ୍ତୋଷ ମହାକାନ୍ତ ମୟଦାନବେ ସୁରଣ କରନ୍ତି ଅମ୍ବିକାର ମଣ ଚିନ୍ତା କରନ୍ତେ ହେ ମହେଶ୍ୱର ଦଣିଲା ମାୟା ବିୟସୁର ତକ୍ଷଣେ ପର ରୂପ ଗୁଞ୍ଜି ବେଗେ ମିଳିଲା ବୀରମୟ ନଦୀ ପୁରିଲେ ହେ ଘୋର ବନେ ମିଳିଲା ଈଶ୍ୱର ଚରଣେ ପ୍ରସନ୍ନ ପ୍ରଭୁ ମାକେତ ବୋଇଲେ ଧରି ତାର ହସ୍ତ ମାୟା ବିମାନେ ହେ ବେଗେ କର ଦେବଦାନବେ ଅଗୋଚର ଏହାର ମନ ଅନୁମତେ କହି ଚଳିଲେ ଶୂନ୍ୟ ପଥେ ତକ୍ଷଣେ ରୁଦ୍ର ଆଜ୍ଞା ପାଇ ଅଦ୍ଭୁତ ବିମାନ ଭିଆଇ ତାହାର ନାମ ଶୋଭପୁର ନିର୍ମିତ ଲୌହମୟ ସାର ଆନନ୍ଦେ ପ୍ରଜାପତି ବଳା ଶାଳୁ ସମ୍ମୁଖେ ଆଣିଦେଲା ସେ ମାୟା ରଥ କାମ ରୂପୀ ପ୍ରକାଶ ଘୋର ତମ ବ୍ୟାପୀ କେହି ନ ପାରେ ତାହା ଜାଣି ହେମନ୍ତେ ଶୁଣ ନୃପମଣି ବସିଲା ଯାଇ ମାୟା ରଥେ କମିଲା ନିଜ ପୁର ପଥେ ଈଶ୍ୱର ବରେ ପାଇ ରଥ ନିଜ ଭୁବନେ ଉପଗତ କୃଷବଇର ଭାବ ଗୁଣି ସାଜିଲା ନିଜ ଅକ୍ଷହିଣୀ କୋପେ ବସିଲା ମାୟା ରଥେ ଗମିଲା ଦ୍ୱାର ବତୀ ପଥେ ରଜନୀ ମଧ୍ୟ ନରପତି ବଳେ ରୁନ୍ଧିଲା ଦ୍ୱାରପତି ଭାଙ୍ଗଇ ବନ ଉପବନ ଗ୍ରାମ ପାଟଣା ପୁରମାନ ଦ୍ୱାର ଅଟାଳି କ୍ରୀଡ଼ାପୁର ଅନେକ କଲା ଭସ୍ମସାର ସରୋବର ଗହନେ ଜେହ୍ନେ ଗଗନୁ ବୃଷ୍ଟି ଜଳେ ଦ୍ରୁମ ପାଟଣା ବ୍ରଜବାରୀ ସର୍ପ ଖର୍ପର ଆଦି କରି ପ୍ରଚଣ୍ଡେ ବହେ ଚକ୍ରବାତା ଧୂଳିରେ ଦଶ ଦିଗଗ୍ରସ୍ତ ହେମନ୍ତେ ମାୟା ରଥ ବୀର କୃଷ୍ଣ ଗମନ କଲା ସୁର ତେଜ ଯଦୁପୁରୀ ତକ୍ଷଣେ ହେଲା ହତଶିରୀ ପୂର୍ବେ ଅନ୍ଧକହ ଯୁଦ୍ଧ କାଳେ ଜେନେ ଅଦୁତି ମହିତଳେ ଘୋର ଗହନ ଅନ୍ଧକାର ତା ଦେଖି ରୁକୁଣି କୁମର ବିମାନେ ବସି ମହାବୀର ଡାକଇ ବେନି ଭୁଜ ତୋଳେ ଭୟ ନ କର ତୁମ୍ଭେ କେହି ଏ ମାୟା ସଂହାରିବି ମୁହିଁ ହେମନ୍ତେ କହି ରାଜା ପଥେ ବେଗେ ଧାଇଁଲେ ଏକା ରଥେ ଦେଖି ତାହାର ବୀରପଣ ରଣେ ମିଳିଲେ ଯୁଦ୍ଧଗଣ ସାତ୍ବିକ ଚାରୁ ଦୋଷ ସାମ୍ବ୍ୟ
ଆଉ ଅକ୍ରୂର ଯଦୁ ଗୌତମ ଭୋଜବନ୍ଧକ ବୀର ଚନ୍ଦ୍ର ମିଳିଲେ ସର୍ବ ଯଦୁବୃତ ଆଉ ଅଜୟ ହାର୍ଦ୍ଦିକ ନନ୍ଦନ ସୁକ ସାରଣ ଭାନୁମାନ ସୁକଚାରଣ ହନୁମାନ ଗଦ ଶଙ୍କର ପଣ ଆଦି ଯାବତ ମଧ୍ୟେ ଯେ ପ୍ରସିଦ୍ଧି ଏ ଆଦି ଯେତେ ଧନୁର୍ଧର ଦୁର୍ଜୟ କୃଷ୍ଣ ରକୁମର ରଥେ ବୀଜ ପନ୍ଥୀ ଘୋଟକ କୁଞ୍ଜର ପଦାଦି ଶାଳ ସହିତେ ଯଦୁବଳ ଶୁଭ ମୁଖ ରାବଗୋଳ ଗୋପେ କରନ୍ତି ଗୁଣ ଶୋଭ ଆଉ ଶବଦେ କମ୍ପେ ଦଶ ଦିଗ ଆଉ ଭାରି କରହନ୍ତି ସମର ଘୋର ଗହଳ ଅନ୍ଧକାର ଅମୃତ ରଥେ ଭୁଜ ବଳେ ଦେବ ଅସୁର ପୂର୍ବ କାଳେ ତେମନ୍ତେ ହୋଇହିଲା କରଣ ଅଦୁତି ରୋମ ହରଷଣ ଶାଲୁର ମାୟା ଗତି ଯେତେ ନାନା ପଞ୍ଚମ ଅପ୍ରମିତେ ପ୍ରକାଶିଥିଲା ଶୂନ୍ୟ ମଧ୍ୟେ ଶାଳ ଯାବବ ଘୋର ଯୁଦ୍ଧେ ରୁଙ୍କୁଣୀ ସୁତ ଦେଖି ତାହା ଶସ୍ତ୍ର ଦେଖିଲା ତାର ମାୟା ଆଉ ରଜନୀୟନ୍ତେ ରବି ତ୍ରାସେ ଜେନେ ଅନ୍ଧାର କରେ ନାଶେ ସୁବର୍ଣ୍ଣ ପୁଛ ଲୌହ ମୁଖ ବିଚିତ୍ର ସୁରଙ୍ଗ ସୁରେଖ ଗୁଣେ ବସାଇ ମହାରସେ ବାଣ ବିନ୍ଧିଲା ପଞ୍ଚବିଶେ ଶାଳର ସେନା ପତି ଅଗେ ଆଉ ଅଶ୍ୱବିମାନ ଧ୍ୱଜ ସଙ୍ଗେ ତକ୍ଷଣେ କରି ହତ ପ୍ରାଣ ପୁଣ ବିନ୍ଧିଲା ଗରୁଟାଣ ଶାଲ୍ୟ ଉପରେ କୃଷ୍ଣ ବଳା ସତେ ନାରଚା ବରସିଲା ଅପରେ ସହିନି ଯେତେକ ତାହାର ତ ସେ ଏକ ରଥୁ ସାରଥୀଙ୍କ ଉପରେ ଦଶ ନାରାଚା କୋପ ଭରେ ଅଶ୍ୱକୁ ବିନ୍ଧି ତିନିଶର ଶବଦ କଲା ମହାଘୋର ରୁକୁଣୀ ସୁତ କର୍ମ ଦେଖି ସକଳେ ସଂଗ୍ରାମ ଉପେକ୍ଷି ଅପର ବୀର ଶ୍ରେଣୀ କରନ୍ତି ସାଧୁ ବାଣୀ ମୟ ନିମିତ ମାୟା ରଥ ତାର ମହିମା ଅପ୍ରମିତ ନିଜ ସୈନ୍ୟଙ୍କୁ ଦିଶେ ଏକ ଦୀପୁଙ୍କୁ ଦିଶ ଅନେକ ଭିତରେ ଦିଶେ ଅନ୍ଧକାର ଦେବ ମାନବେ ଅଗୋଚର ସମ୍ମୁଖେ ଦିଶେ ମହିତଳେ ଚାହିଁଲେ ଡୋଳେ ଅନ୍ତରାଳେ ପର୍ବତ ଶିଖେ କ୍ଷଣେ ତୋଇ କ୍ଷଣକେ ସମୁଦ୍ର ବୁଡ଼ଇ ପୁଣି ଗଗନ ଅତିକ୍ରମେ ଅଲାତ ଚକ୍ର ପ୍ରାୟ ଭ୍ରମେ ହେମନ୍ତେ ଦେଖି ତା ବିମାନ କ୍ଷଣକେ କୃଷ୍ଣର ନନ୍ଦନ ଉତ୍ତରା କୋଦଣ୍ଡ ବିହନ କୋପେ ବାନ୍ଧିଲା ତୀକ୍ଷ୍ଣ ବାଣ ଧାବନ୍ତେ ଶୁଭେ ମୁଖ ରାବ କ୍ଷଣେ ନ ରହେ ଏକ ଠାବ ପବନ ଯୋଗେ ଯେହ୍ନେ ମେଘେ
ଧାମନ୍ତି ଅତି ଉଦବେଗେ ଯହିଁ ଦେଖନ୍ତି ହି ତାର ରଥ ପୁଷ୍ଟକୁମାରୀ ଯୁଥ ଯୁଥ ଧନୁଆ ମଞ୍ଚେ ପୁଣ ପୁଣ କରନ୍ତେ ସର ବରଷଣ ଅଗ୍ନି ଆଦିତ୍ୟ ପ୍ରାୟ ଦିଶେ ଅଡ଼ନ୍ତି ବିରିପୁ ବଳେ ପ୍ରଗ୍ରାସେ ବାଣ ଶବଦ ବ୍ରଜ ପ୍ରାୟେ ଭେଦିଲା ଅସୁରଙ୍କ ଗାଏ ରୁଧିର ବୃଷ୍ଟି ରଣ ମଧ୍ୟେ ଯେସନେ ଦେବା ସୁର ଗନ୍ଧେ ଯଦୁବୀରଙ୍କ ବାଣ ଘାଏ ରଥେ ପଡ଼ିଲା ଶାଲ୍ୟ ମେଘେ ମାୟା ବିମାନ ଶୂନ୍ୟ ପଥେ କୃଷ୍ଣ କୁମରେ ଭୂମି କତେ ଉଭୟ ବଳୁ ବର ବୃଷ୍ଟି ରୁଧିରୁ ଗଳେ ତନୁ ଫୁଟି କ୍ଷତ୍ରିୟ ଧର୍ମ ମହାଘୋରେ କେହି ନ ଛାଡ଼ନ୍ତି ସମରେ ଉଭୟ ଲୋକେ ଜୟ ଇଚ୍ଛା ସାୟକ ଗୁଣେ ବାଣ ଦୀକ୍ଷା ଦୁମୁକ ନାମେ ହେ ମହାବଳୀ ରୁଙ୍କୁଣୀ ସୁତ ପାଶେ ମିଳି ପୂର୍ବେ ପ୍ରଦ୍ୟୁମ୍ନ ବାଣାଘାତେ ପଡ଼ି ଯେ ଥିଲା ମୋହଗତେ ଶ୍ୱାଳର ମନ୍ତ୍ରୀ ଯେ ଯୁକତେ ବିଷମ ଲୌହ ଗଦା ହସ୍ତେ ଚନ୍ଦ୍ର ସମୀପେ ଯେହ୍ନେ ରାହୁ ତାହା ହୁଙ୍କାରେ ତୋଳି ବେନି ବାହୁ ରୁଙ୍କୁଣୀ ସୁତ ବକ୍ଷସ୍ଥଳେ ପ୍ରହାର କଲା ଭୁଜ ବଳେ ଗର୍ଜଇ କରି ମହାରସେ ଶବଦ କମ୍ପେ ଦଶ ଦିଶେ ଗଦା ପ୍ରହାରେ ହେ କୃଷ୍ଣ ବଳା ବିମାନେ ପଡ଼ି ମୋହ ଗଲା ଦେଖି ତାହାର ମୋହଗତ ଦକ୍ଷିଣେ ନାରୁ କର ସୁତ ସଂଗ୍ରାମ ଛାଡ଼ି ରଥବାହୀ ଯୁଦ୍ଧର ଧର୍ମ ସେ ଜାଣଇ ସଂଗ୍ରାମ ହୁଡ଼ି ପଳାଇଲା କେତେକ ଦୂରେ ବିଶ୍ରାମିଲା ପ୍ରଦ୍ୟୁମ୍ନ ପଡ଼ି ହିଁ ଥିଲା ମୋହେ ଶୀତ ପବନ ଲାଗି ଦେହେ ତକ୍ଷଣେ ପାଇଲା ଜୀବନ ଚାହିଁଲା ସାରଥି ବଦନ ବୋଲଇ କୋପ ଭର ହୋଇ ଏମନ୍ତେ ଦେଖିଲା ତ ନାହିଁ ଅସାଧୁ କର୍ମ କିମ୍ପା କଲୁ ସଂଗ୍ରାମ ଛାଡ଼ି ପଳାଇଲୁ ଯାବତ କୂଳେ ହେ ହୋଇ ଯାଦବ କୂଳେ ହୋଇ ଜାତ ସଂଗ୍ରାମେ ନପୁସକ ହୋଇ ତୁ ଦୁରାଚାର ମତି ଭ୍ରମ ନ ଜାଣୁ କଲୁ ଏଡ଼େ କର୍ମ ତୋର ସାରଥି ପଣେ ମୁହିଁ ସଂଗ୍ରାମେ ପଶୁ ସର ହୋଇ ସଂଗ୍ରାମେ ପଳାହାଉ ନିରଖି ତୋର ଜୀବନ ହେଉ ଦୁଃଖୀ କେମନ୍ତେ କୃଷ୍ଣ ପାଶେ ଯାଉ ବଦନ ଦେଖାଇବୁ ମୁହିଁ ରାମର ବଦନ କେମନ୍ତେ ଚାହିଁବୁ ସଂଗ୍ରାମ ନିରତେ କିବା କହିବି କୃଷ୍ଣ ପାଶେ ପଳାଇ ଯିବ ନରବାସେ ସଂଗ୍ରାମେ ମୋର ବୀରପଣ ପୁଣି ହସିବି ଶତ୍ରୁଗଣ ରୂପେ ପୁରେ ହସିବେ ବନ୍ଧୁ ଜନେ ବସଇ ଆଛା ଦିବଦନେ ତୁଧିକ ମୋହର ସାରଥି ଭଜିଲୁ ନପୁସକ ଗତି କିମ୍ପା ଛାଡ଼ିଲୁ ରଣଭୂମି ଅର୍ଦ୍ଧ ଯୋଜନେ ରଥବାହୀ କହନ କର ମନେ ଭ୍ରାନ୍ତି
ତା ଶୁଣି ବୋଲ ଈଶାରଥୀ ଶୁଣ ହେ କୃଷ୍ଣ ରକୁମର ସଂଗ୍ରାମ ଧର୍ମ ମୋହର ରଥିର ମୋହ ଯେବେ ଦେଖି ସାରଥୀ ସଂଗ୍ରାମ ଉପେକ୍ଷୀ କେତେ ଦୂରେ ରଥ ଧରି ରଥି ଜୀବନ ସ୍ଥିର କରି ପୁରୀ ସମରେ ହେବା ହେ ରଥ ଏ ଧର୍ମ ସାରଥୀଙ୍କ ମତ ଏହା ଯେ ନ ଜାଣି ରହନ୍ତି ରଥି ସାରଥୀ ନାଶ ଯାନ୍ତି ସ୍ୱର୍ଗେ ବସଇ ରଥି ଏକ ସାରଥି ପଡ଼ ନରକ ଏଣୁ ମୁଁ କଲିହିଁ ନିଜ ଧର୍ମ ଯେଣୁ ତୁ ଗଦା ଘାତେ ବ୍ରହ୍ମ କହଇ ବିପ୍ର ଜଗନ୍ନାଥ ସାରଥି ବାକ୍ୟ କୃଷ୍ଣ ସୁତ ଆଉ ବୋଲଇବ ହେ ବେଗେ ରଥ ଆଜ ନାସିବି ରିପୁଯୁତ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମାସ୍ୟା ସଂହିତା ଦଶମ ସ୍କନ୍ଧେ ଉତ୍ତରାଧିକାଳ ଯୁଦ୍ଧ ନାମ 81তম ଅଧ୍ୟାୟ। द्विअशीतितम अध्याय दशम स्कंद 82तम अध्याय। शुक उवाच बोल ब्रह्मांडवार हरि बोल। शुक कहती ही राजा आगे कृष्ण नंदन अति बेगे तृषित रथु अवतरी संतोषे जल पान करी कर चरण कलेबरे जल सिंचिला सुख बरे कवच भरी कलेबरे धनु धइला बाम करे मीनकेतन विजय कला सारथी मुख को चाहिला बोले सारथी मुख चाही बेगे तू चल रथ बाही द्रुमान मुखे रथ कर तातुले समहर मोहर ओम भूर्भुवस्सुः तस्य वितुर्वरेण्यं भर्गो देवस्य धीमहि धियो यो न प्रचोदयात् शान्ति शान्ति।